ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ବନେଇବା ଗାଜର ହାଲୁଆ। ଦେଖନ୍ତୁ କେତେ ବଢ଼ିଆ ହେଇଛି ଗାଜର ହାଲୁଆ। ଏଇଟା ବନେଇବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିପାଇଁ ଦରକାର ଗାଜର, ମୁଁ 300 ଗ୍ରାମ ଗାଜର ନେଇଛି। ତାପରେ ନେଇଛି ବଟର 100 ଗ୍ରାମ, ଚିନି 200 ଗ୍ରାମ, କାଜୁ 50 ଗ୍ରାମ, କିସମିସ୍ 50 ଗ୍ରାମ, ଲୁଣ, କ୍ଷୀର 250 ଏମ୍ ଏଲ୍। ଆସନ୍ତୁ ଗାଜର ଟିକେ ଏଇଭଳି ଭାବରେ ଗ୍ରେଟ୍ କରିଦେବା। ଏମିତି ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିଦେବା। ଦେଖନ୍ତୁ ଆମର କେତେ ଗାଜର ହେଇଛି। ଏହି ଗାଜରକୁ ନେଇକି ଆମେ ବନେଇବା ଗାଜର ହାଲୁଆ। ଏବେ କ'ଣ କରିବା ନା, ଯେଉଁ କାଜୁ କିସମିସ୍ ଅଛି ତାକୁ ଟିକେ ଭାଜିଦେବା। ଟିକେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ତାପରେ କଡ଼େଇରେ ଯେଉଁ ଘିଅ ନେଇଥିଲେ ଘିଅ ପକାଇକି, ଘିଅ ପରେ ଆମେ ଗାଜର ଗ୍ରେଟେଡ଼ ଗାଜର ପକାଇବା, ପକାଇ ତାକୁ ଭାଜିବା। ଘିଅରେ ଗାଜରଟା ଭଜା ହେବ। ସେ ପର୍ଯ୍ୟନ୍ତ ଭାଜିବା ଯେଉଁ ପର୍ଯ୍ୟନ୍ତ ଟିକେ ଲୁଣ ପକାଇବା, କାରଣ ଲୁଣ ପକାଇଲେ ଗାଜରରୁ କିଛି ପାଣି ବାହାରି ପଡ଼ିବ। ଆଉ ପାଣି ହେଲେ ଗାଜରଟା ଭଲ ଭାବରେ ଭାଜି ହେଇଯିବ। ଆଉ ଗାଜରର ଯେଉଁ ର ସ୍ମେଲ୍ ଆଉ ରହିବନି। ଭଲ ଭାବରେ ଭାଜିବ। ଯେତେବେଳେ ଗାଜର ଯେତେବେଳେ ପାଣିଟା ଟିକେ ଡ୍ରାଏ ହେଇଯିବ, ତାପରେ ଆମେ ଆଡ଼୍ କରିବା କ୍ଷୀର। ଏ କ୍ଷୀରରେ ଗାଜରଟାକୁ ଆମେ ସିଝେଇବା। ସେ ପର୍ଯ୍ୟନ୍ତ ଆମେ ସିଝେଇବା ଯେଉଁ ପୁରା ସଫ୍ଟ, ଗାଜରଟା ପୁରା ସଫ୍ଟ ହେବ ଯେମିତି। ଦେଖନ୍ତୁ ଗାଜର ଫୁଟୁଛି। ଟିକେ ଟିକେ ମଝିରେ ମଝିରେ ଆମେ ଟିକେ ଘାଣ୍ଟୁଥିବା, କାରଣ ତଳେ ଲାଗିଯିବାର ବି ଚାନ୍ସ ଅଛି। ଏହାପରେ ଆମେ ଆଡ଼୍ କରିବା କିଛି ଗୋଟେ ଗୁଜୁରାତି। ଦେଖନ୍ତୁ ଗୁଜୁରାତି ଗୁଣ୍ଡ କରି ପକାଇଛି। ଗୁଜୁରାତିଟା ପକାଇଲେ ଫ୍ଲେଭରଟା ଭଲ ଆସେ। ଏମିତି ମଝିରେ ମଝିରେ ଆମେ ଘାଣ୍ଟୁଥିବା, କାରଣ ତଳେ ଲାଗିଯିବାର ଚାନ୍ସ ଅଛି। ଯେତେବେଳେ ପୁରା କ୍ଷୀର ଆଉ ଗାଜର ଯେତେବେଳେ ପାଣି ପୁରା ମରିଯିବ, ଏବେ ଆମେ ଆଡ଼୍ କରିବା ଚିନି। 200 ଗ୍ରାମ ଚିନି ନେଇଛି। ଚିନି ମିଶାଇ ଦେଲେ, ଚିନି ମିଶାଇକି ପୁଣି ପରେ ଚିନି ବି ପକାଇ ଦେଲା ପରେ ଚିନିରୁ ବି କିଛି ପାଣି ଆସିବ। ଏବେ ଆମେ ପକାଇବା କିସମିସ୍, ଯେଉଁ ଭାଜିକି ରଖିଥିଲେ କିସମିସ୍ ପକାଇବା। କିନ୍ତୁ ପୁଣି ତାକୁ ଟିକେ ମିଶାଇବା। ପାଣି ମରି ମରି ଆସିଲାଣି, ଗାଜର ବି ସିଝି ଯାଇଛି। ଏବେ ଖାଲି ପାଣିଟା ଟିକେ ଡ୍ରାଏ ହେଇଗଲେ, ପାଣି ମରିକି ଡ୍ରାଏ ହେଇଗଲେ ଗାଜର ହାଲୁଆ କମ୍ପ୍ଲିଟ୍ ହେବ। ଗାଜରର ଟେକ୍ସଚରଟା ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ବହୁତ ସୁନ୍ଦର ହେଇଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ। ଏବେ ଆମେ ଆଡ଼୍ କରିବା କିଛି କାଜୁ। କାଜୁ ନେଇଥିଲେ ଆମେ 50 ଗ୍ରାମ, ସେଥିରୁ ଅଧା କାଜୁ ଏବେ ମିଶାଇବା, ଆଉ ଅଧା କାଜୁ ରଖିଥିବା ଗାର୍ନିସିଂ କରିବା ପାଇଁ। ପାଣି ତଥାପି ବି ଟିକେ ଟିକେ ପାଣି ଅଛି, ତେଣୁ ଆମେ ଚୁଲାରୁ ଓହ୍ଲାଇବାନି, ଏବେ ମିଡ଼ିୟମରେ ରଖିକି କୁକ୍ କରିବା। ଏବେ ଆସିଲେ ଏବେ ଆଡ଼୍ କରିବା ଟିକେ ଗୋଲାପ ଜଳ। ଦେଖନ୍ତୁ ଗୋଲାପ ଜଳ ପକାଇଦେଲେ ବଢ଼ିଆ ଫ୍ଲେଭର ଆସେ ଗାଜର ହାଲୁଆରେ। ଆଉ ଗୋଲାପ ଜଳ ପଡ଼ିଯାଇଛି, ଗୁଜୁରାତି ପଡ଼ିଛି, କାଜୁ କିସମିସ୍ ପଡ଼ିଯାଇଛି। ତାପରେ ଡ୍ରାଏ ହେଇ ଆସିଲାଣି। ଲଗଭଗ ଏଇଟା ହେଇ ଆସିଲାଣି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏବେ ଆସନ୍ତୁ ପ୍ଲେଟ୍ରେ କାଢ଼ିବା। ଗ୍ୟାସ୍ ବନ୍ଦ ହେଲା, ପ୍ଲେଟ୍ରେ କାଢ଼ିବା। ଦେଖନ୍ତୁ ପ୍ଲେଟ୍ଟା କେତେ ବଢ଼ିଆ ହେଇଛି। ଆପଣ ମଧ୍ୟ ନିଜେ ଘରେ ଟ୍ରାଏ କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ।